पछे पछे भड़र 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 होउछु देख त आज्ञा दयाकरी बसंती बाबू के डाकी दियंतु प्रथम रु मु कहिछि सारंग सर देखाई पारिबो नै क्या बात कि तुम बुझि पने काहे कि देखाई पारिबो नै काहे कि देखा हबो तू कोन महारे थत अथॉरिटी मु तते कैफ देबी काहे कि देखा हबो देखो आज्ञा सात दिन समय भितर चार दिन समय चली गल आ बाकी रहा तीन दिन ये तीन दिन भितर कंपनी केस टकर डिपोजिट नक मो चाकरी चली जब प्लीज सर बसंती बाबू टे डाकी दिंतु प्लीज ना कौन गामिशा पक बस हाँ मो जीवन जीविका से प्रश्न उठू दरकार पड़े मुझे करने बाध्य मारि तो तली पेट को गोटे ठिया गोईठा तो अंत बुजल सब पंक्चर करदेवि रे ये कंडूरी पहाड़ अंगबाजी देखा जा ତାମାନେ ତମେ ଧମକ ଦଉଛ ମୁଁ ଅଳ୍ପ ଯିବି ଦେଖିବି ତମେ ମୋର କ'ଣ କରିବ ମୁଁ ଅଳ୍ପ ଯିବି ବଡ଼ ଉଠେଇଲୁ ଏ କଥାବାର୍ତ୍ତା କରୁ କରୁ ହଠାତ୍ କ'ଣ ହାତ ଉଠାଉଛୁ ହଠାତ୍ କ'ଣ ହାତ ଉଠାଉଛୁ ହାତ ଯଦି ବେଗାଚାର ବାଜିବ ମୁଁ ଆଉ ବଞ୍ଚିବି ହାତ କ'ଣ ବେତାଳେ କିଏ ପାଟି କରୁଛୁ କି ରେ ଖାଲି କ୍ଷୀର ଚା ଯେମିତି ଓଠ କଠ ଲାଗିଯିବ ପଠାପଠ ଶୀଘ୍ର ମୋର କିଛି ଦରକାର ନାହିଁ ଥାଉ ମନା କରିଦେ ଚା ଦରକାର ନାହିଁ ରେ ଚା ଦରକାର ନାହିଁ ହଉ ଘଡ଼େଇବୁ କ'ଣ ଏମିତି ହଠାତ୍ ଆସି ମୋ ଘରକୁ ଝାମେଲା କରୁଛ ସାର୍ ସାର୍ ଆପଣ ସବୁ ଜାଣି ନଜାଣିଲା ଭଳି କ'ଣ ହେଉଛନ୍ତି କ'ଣ ଜାଣିଛି ଏ ଚାଲନ୍ତୁ ସାର୍ ସାଇନ୍ଟା କରିଦେଇସିବି ଚାଲନ୍ତୁ ଏ କଣ୍ଡ୍ରୁଇ ଏ ଘଡ଼େଇ କ'ଣ କହୁଛି ସାଇନ୍ କ'ଣ ମୁଁ କିଛି ବୁଝିପାରୁନି ଆଜ୍ଞା ମୁଁ ତ କିଛି ବୁଝିପାରୁନି ଆପଣ କ'ଣ ବୁଝିବେ କ'ଣ ଖୋଜି କେଉଁଠି ସାଇନ୍ କରିବି କ'ଣ ପାଗଳ ଲାଗ ସାର୍ ଆପଣ ହେଉଛନ୍ତି କମ୍ପାନୀ ଆସିଷ୍ଟାଣ୍ଟ ମ୍ୟାନେଜର ଆପଣ କହିଲେ କ୍ୟାସ୍ ପେମେଣ୍ଟ କରିବେ ମୁଁ କମ୍ପାନୀ ଆକାଉଣ୍ଟରୁ ଆପଣଙ୍କ ଆକାଉଣ୍ଟକୁ 570,000 ଟଙ୍କା ଟ୍ରାନ୍ସଫର କରିଦେଲି କିନ୍ତୁ କ୍ୟାସ୍ ରିସିଭ୍ କରିଛନ୍ତି ବୋଲି ଆପଣ ଏପର୍ଯ୍ୟନ୍ତ ସାଇନ୍ କରିନାହାନ୍ତି ପ୍ଲିଜ୍ ସାର୍ ଚାଲନ୍ତୁ ସାଇନ୍ଟା କରିଦେଇ ଆସିବେ ପ୍ଲିଜ୍ କଣ୍ଡ୍ରି ଆଜ୍ଞା ଘଡ଼େଇ କ'ଣ ଏକଥା କହୁଛି ମୁଁ ଟିକେ ପ୍ରଥମରୁ ଅନ୍ୟମନସ୍କ ଥିଲି ବୁଝିଲୁ କି କଥାଟା ବୁଝିପାରିନଥିଲି ତାମାନେ ତମେ କହୁଛ ମୁଁ କମ୍ପାନୀ କ୍ୟାସ୍ରୁ 570,000 ଟଙ୍କା ନେଇଛି ଭୁଲ ଭାବିଛ ଟିକେ ଭଲ କରି ମନେ ପକାଅ ତମେ ସେ ଟଙ୍କାଟା ଆଉ କାହାକୁ ଦେଇଛ କି ନିଜେ ଖାଇଦେଇ ଦେଖ ଆମେ ଭଦ୍ରଲୋକ ଆମକୁ ସେମିତି ଜମା କୁହ ନା ଆଜ୍ଞା ଆଜ୍ଞା ପ୍ରଥମ ଏମିତି ମୋ ଟଙ୍କାଟା ଫାଙ୍କିଦେବି ବୋଲି ଭାବିଛନ୍ତି ଦେଖନ୍ତୁ ଆଜ୍ଞା ଆପଣ ଟଙ୍କା ନଥିଲେ ମୋ ଚାକିରି ଚାଲିଯିବ ମୋ ଘରଟିର ନିଲାମ ହେଇଯିବ ପ୍ଲିଜ୍ ସାର୍ ଆପଣ ଟଙ୍କାଟା ଦେଇଦିଅନ୍ତୁ ଆଉ ଆଉ ଆପଣ ଟଙ୍କା ଦେବାକୁ ବାଧ୍ୟ ହଁ ମୁଁ ଟଙ୍କା ନେଇଛି କିନ୍ତୁ ଦେବିନି ତୁମର କ'ଣଟା କରିବୁ କ'ଣଟା କରିବୁ ବେ ଆପଣ ପକେଇବୁ ଚିମିଟି ପକେଇବୁ କାମୁଡ଼ି ପକେଇବୁ ମୁଁ ଟଙ୍କା ନେବି ତାପରେ ଏଠୁ ଯିବି ଆଚ୍ଛା ନଦେଲେ କ'ଣ କରିବୁ ମାରିବୁ ସାର୍ ମାରିବୁ ମୋତେ ସାର୍ ଆପଣ ଏମିତି କ'ଣ କହୁଛନ୍ତି ସାର୍ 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 ଟିକିଏ ରୁହନ୍ତୁ ମୁଁ ଧାରା ବିବରଣୀ ଦେଉଛି ଆପଣ ଚଢ଼ାନ୍ତୁ ଚଲ ସାର୍ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ନିରଜ କୁମାର ମାଡ଼ ଖାଇ ବୋଲି ଜାଣିସାରିଲେଣି ଦେଖାଯାଉ ଏ ମାଡ଼ 2020 ଭଳି ହେଉଛି କି ୱାନ୍ ଡେ ଇଣ୍ଟରନ୍ୟାସନାଲ ଷ୍ଟାଇଲରେ ହେଉଛି ସାର୍ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଗତି କରୁଛନ୍ତି ଆଗକୁ ଯାଉଛନ୍ତି ଆଗକୁ ଗତି କରୁଛନ୍ତି ସାର୍ ଦେଖାଯାଉ କ'ଣ ହେଉଛି ଦେଖାଯାଉ ମାଇଲେ ମାଇଲେ ଗୋଟେ ଶକ୍ତ ମୁଥା ଓଲ୍ଡେନ୍ ସାର୍ ଚମତ୍କାର ଚମତ୍କାର ଓଲ୍ଡେନ୍ ଅନୁମାନ କରାଯାଏ ନିରଜ କୁମାରଙ୍କର ଗୋଟେ ଦାନ୍ତ ଭାଙ୍ଗି ଯାଇଛି ଓଠ ଫାଟି ଯାଇଛି ରକ୍ତ ସାମାନ୍ୟ ବାହାରୁଛି କୌଣସି କ୍ଷତି ନାହିଁ କୌଣସି ଅସୁବିଧା ନାହିଁ ପୁଣି ସାର୍ ଆଗକୁ ଆସୁଛନ୍ତି ମାଇଲେ ଗୋଟେ ବ୍ରହ୍ମ ଚାପଟା ନିରଜ କୁମାର ତଳେ ପଡ଼ିଗଲେ ଉଠିବାକୁ ଚେଷ୍ଟା କରୁଛନ୍ତି କୌଣସି ପ୍ରକାର ଉଠିପାରୁନାହାନ୍ତି ମୁଣ୍ଡ ତାଙ୍କର ଝାଏଁ ଝାଏଁ କରିଦେଉଥିବ ଆଖିରେ ଜୁଳଜୁଳା ପୋକ ବାହାରୁଥିବ ତଥାପି ସାର୍ ସାର୍ ଆମର ଆଗକୁ ଯାଉଛନ୍ତି ଦେଖୁଛନ୍ତି ହସୁଛନ୍ତି କି ଷ୍ଟାଇଲରେ ସାର୍ ତାଙ୍କୁ ଖେଳୁଛନ୍ତି ଦେଖାଯାଉ ଆଗକୁ କି ପ୍ରକାର ମାଡ଼ ହେଉଛି ସାର୍ ସାର୍ ମାଇଲେ ଗୋଟେ ଗୋଇଠା ଏକାଥରେ ଚିତ୍ପଟାଂ କିନ୍ତୁ ଚେତା ଯାଇ ନାହିଁ ନିରଜ କୁମାରଙ୍କ ଷ୍ଟାଇଲ ଦେଖିବାକୁ ପଡ଼ିବ
ସାର୍ ବର୍ତ୍ତମାନ କି କାର୍ଯ୍ୟ କରୁଛନ୍ତି ସେକୁ ଅପେକ୍ଷା କରିଛି। ଯାଉଛନ୍ତି ସାରେ ଝଡ଼ ବେଗରେ ଯାଉଛନ୍ତି ଯାଉଛନ୍ତି ହାତକୁ ଧରି ଘୋଷାରି ଆଣୁଛନ୍ତି ଆଳୁ ଖାବସ୍ତା ପରି ଖପାଡ଼ି ଦେଲେ ସାରେ ସାର୍ ଆମର ଖପାଡ଼ି ଦେଉଛନ୍ତି। ବର୍ତ୍ତମାନ ମାଇଲେ ଗୋଟେ ଶକ୍ତ ଗୋଇଠା ବର୍ଷା ହେଇଗଲା ଖେଳ ବନ୍ଦ।